स्थायी रोजगार ପାଇଁ ସମନ୍ୱିତ କୃଷି ପ୍ରଣାଳୀ। ସାଧାରଣତଃ 60% ପରିବାର କୃଷି ଉପରେ ନିର୍ଭର କରନ୍ତି। କୃଷକ ପରିବାର ପାଖରେ ଯାହା ବି କିଛି ସମ୍ବଳ ଅଛି, ଯେଉଁ ଅଳ୍ପ କିଛି ଚାଷ ଜମି ଅଛି, ସେହି ନିର୍ଦ୍ଦିଷ୍ଟ ଜମିରେ ଏକ ନିର୍ଦ୍ଦିଷ୍ଟ ସମୟରେ କୃଷି ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ କୃଷି ଯଥା ଉଦ୍ୟାନ ଭିତ୍ତିକ ପନିପରିବା ଚାଷ, ଫୁଲ, ଫଳ, ଘାସ, ବନ୍ୟବୃକ୍ଷ, ଛତୁ, ମହୁ, ଜିଆଖତ, ମାଛ, କୁକୁଡ଼ା, ଗାଈ ଓ ବତକ ପାଳନ କରି ଉନ୍ନତମାନର ଖାଦ୍ୟ ପାଇବା ସହିତ କୃଷକ ଭାଇ ଓ ଭଉଣୀମାନଙ୍କର ଅର୍ଥନୈତିକ ଅବସ୍ଥାରେ ଉନ୍ନତି ଘଟେଇ ବେକାରୀ ସମସ୍ୟା ଦୂର କରି ପରିବେଶକୁ ସୁରକ୍ଷିତ ରଖିବାକୁ ସମନ୍ୱିତ କୃଷି ପଦ୍ଧତି କୁହାଯାଇଥାଏ। ଏହି ସମନ୍ୱିତ କୃଷି ପଦ୍ଧତି ଦ୍ୱାରା ଚାଷୀକୁ ଖାଦ୍ୟ, ପୁଷ୍ଟି ଓ ଆର୍ଥିକ ନିରାପତ୍ତା ମିଳିଥାଏ। ଏହି ସମନ୍ୱିତ କୃଷି ପଦ୍ଧତିର ମୁଖ୍ୟ ଉଦ୍ଦେଶ୍ୟଗୁଡ଼ିକ ହେଲା ଖାଦ୍ୟ ନିରାପତ୍ତା, ଚାଷୀ ଭାଇ ଓ ଭଉଣୀମାନଙ୍କର ଆର୍ଥିକ ମାନଦଣ୍ଡରେ ଅଭିବୃଦ୍ଧି, ମାଟିର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି, ପୂର୍ବ ଫସଲର ଜୈବିକ ଅବଶିଷ୍ଟାଂଶର ପୁନଃ ବ୍ୟବହାର, ବିଭିନ୍ନ କୃଷି ଓ ଆନୁଷଙ୍ଗିକ କୃଷିରେ ଦକ୍ଷତା ବୃଦ୍ଧି, ପରିବେଶ ସୁରକ୍ଷା, କର୍ମନିଯୁକ୍ତିରେ ସୁଯୋଗ ସୃଷ୍ଟି ଏବଂ ସମୁଦାୟ ଉତ୍ପାଦନରେ କୃଷକ ଭାଇ ଓ ଭଉଣୀମାନଙ୍କର ଖର୍ଚ୍ଚରେ ହ୍ରାସ ଘଟେଇବା। ଏତଦ୍‌ବ୍ୟତୀତ ସମନ୍ୱିତ କୃଷି ପଦ୍ଧତିର ଉପାଂଶଗୁଡ଼ିକ ହେଲା ଖାଦ୍ୟଶସ୍ୟର ଚାହିଦା ପୂରଣ ପାଇଁ ଧାନ, ମକା ଆଦି ଖାଦ୍ୟଶସ୍ୟ, ଡାଲିଜାତୀୟ ଫସଲରେ ହରଡ଼, ବୁଟ, ମୁଗ, ବିରି ଚାଷ ଏବଂ ଚିନାବାଦାମ, ରାଶି, ସୋରିଷ, ସୂର୍ଯ୍ୟମୁଖୀ ଆଦି ତୈଳବୀଜ ଫସଲକୁ ବ୍ୟାପକ କରିବା। ଜଣେ କୃଷି ଉଦ୍ୟୋଗୀ କିମ୍ବା କୃଷକ ଭାଇ ତାଙ୍କର ସ୍ୱଳ୍ପ ଜମିରେ ସମନ୍ୱିତ କୃଷି ପଦ୍ଧତିକୁ ଆପଣେଇ ନେବା ଦ୍ୱାରା ତାଙ୍କର ଖାଦ୍ୟ ନିରାପତ୍ତା ସାଙ୍ଗକୁ ଆର୍ଥିକ ନିରାପତ୍ତାରେ ଢେର ପରିମାଣରେ ବୃଦ୍ଧି ଘଟିଥାଏ। ସମ୍ପୃକ୍ତ ପଦ୍ଧତିରେ ଚାଷୀ ଭାଇମାନେ ଧାନ, ମକା, ପନିପରିବା, ଫୁଲ, ଫଳ, ବନବୃକ୍ଷ, ଛତୁ ଚାଷ, ମାଛ ଚାଷ ସାଙ୍ଗକୁ ଗୋଖାଦ୍ୟ ଉତ୍ପାଦନ, ଜିଆଖତ ଉତ୍ପାଦନ, ଗୋପାଳନ, କୁକୁଡ଼ା ତଥା ବତକ ପାଳନ, ମହୁମାଛି ପାଳନ କରୁଥିବାରୁ ତାଙ୍କର ବର୍ଷ ସାରା ନିଶ୍ଚିତ ଭାବରେ ଭଲ କିଛି ଆୟ ହୁଏ ଏବଂ ଯାହା ଆମେ ପରବର୍ତ୍ତୀ ଅଧ୍ୟାୟରେ ବିଶଦ ଭାବେ ଆଲୋଚନା କରିବା।